ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଧରା ପଡ଼ିଲେ ମୁଖାପିନ୍ଧା ପ୍ରିନ୍ସିପାଲ, ପିଲା ବିକ୍ରି ରାକେଟରେ ଥିଲେ ମାଷ୍ଟର ମାଇଣ୍ଡ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଏକ କେନ୍ଦ୍ରୀୟ ବିଦ୍ୟାଳୟରେ। ଏକ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ଜଣେ ଶିକ୍ଷକଙ୍କ ସମେତ 9 ଜଣଙ୍କୁ ରବିବାର ଗିରଫ କରିଛି ସ୍ଥାନୀୟ ପୁଲିସ। ଏମାନେ ସମସ୍ତେ ପିଲା ଚୋରି ରାକେଟ ଚଳାଇଥିଲେ। ପିଲା ଚୋରି କରି ସେମାନେ ତାଙ୍କୁ ବାହାରେ ବିକ୍ରି କରିଥିବା ଜଣାପଡ଼ିଛି। ବାଙ୍କୁରା ପୁଲିସର ସୂଚନା ଅନୁଯାୟୀ 3 ଜଣ ଝିଅ ଏବଂ 2 ଜଣ ପୁଅକୁ ଅଭିଯୋଗ ପରେ ଉଦ୍ଧାର କରାଯାଇଛି। ସେମାନଙ୍କର ବୟସ 6 ବର୍ଷ 8 ମାସ ପାଖାପାଖି ହେବ। ଏଥିସହିତ ଅଭିଯୁକ୍ତମାନଙ୍କଠାରୁ 1,75,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏହି ମାମଲାକୁ CID ବା କ୍ରିମିନାଲ ଇନ୍ଭେଷ୍ଟିଗେସନ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଥିବା ବାଙ୍କୁରା SP ଧୃତିମାନ ସରକାରକୁ ଗଣମାଧ୍ୟମକୁ କହିଛନ୍ତି। ଗତ ରବିବାର ଏହି ସ୍କୁଲର ପ୍ରିନ୍ସିପାଲ କମଲ କୁମାର ରୋଜାରିଆ ଏବଂ ଶିକ୍ଷୟିତ୍ରୀ ସୁଷମା ଶର୍ମା 3 ଜଣ ଝିଅଙ୍କୁ ଜବରଦସ୍ତ ଏକ ଗାଡ଼ିରେ ବସାଇ କେଉଁଆଡ଼େ ନେଇଯାଉଥିଲା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ସେହି ସମୟରେ ଝିଅମାନେ କାନ୍ଦୁଥିବା ଦେଖି ଲୋକେ ବିରୋଧ କରିଥିଲେ, କିନ୍ତୁ ପ୍ରିନ୍ସିପାଲ ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା ବେଳେ ସ୍ଥାନୀୟ ପୁଲିସକୁ ନେଇ ଏନେଇ ଖବର ଦିଆଯାଇଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିବା ପରେ ଏହି ରାକେଟର ପର୍ଦ୍ଦାଫାସ ହୋଇଥିଲା। ଅଭିଯୁକ୍ତମାନଙ୍କର ରାଜ୍ୟ ଓ ରାଜ୍ୟ ବାହାରେ ଲିଙ୍କ ଥିବା ଜାଣିବାକୁ ପାଇଛି ପୁଲିସ। ପ୍ରାଥମିକ ତଦନ୍ତରୁ ଆସାନୁଲ ଏବଂ ଦୁର୍ଗାପୁର ଅଞ୍ଚଳରେ 5 ଜଣ ପିଲାଙ୍କୁ ପୁଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ସେମାନଙ୍କ ଭିତରୁ ଜଣକୁ 2,50,000 ଟଙ୍କା ଦେଇ କିଣାଯାଇଥିବା ଅଭିଯୁକ୍ତମାନେ କହିଛନ୍ତି। ତେବେ ଶୁକ୍ରବାର CID ଟିମ୍ ବାଙ୍କୁରାରେ ପହଞ୍ଚି ତଦନ୍ତ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଘଟଣାଟି ଘଟିଛି ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାର ଏକ କେନ୍ଦ୍ରୀୟ ବିଦ୍ୟାଳୟରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଦେଖନ୍ତୁ, ପ୍ରଥମ କଥା, ଯେଉଁଠି ସ୍କୁଲକୁ ଗାର୍ଡିଆନମାନେ ହିଁ ଭରସା କରିକି ଛାଡ଼ିଥାନ୍ତି, ଯିଏ ମେନ୍ ଲୋକ ସ୍କୁଲର, ଯାହାକୁ ଆମେ କହିପାରିବା ପ୍ରିନ୍ସିପାଲ, ଯିଏ ହେଡ୍ କହିପାରିବା, ହେଡ୍ ଅଫ୍ ସ୍କୁଲ ଆମେ କହିପାରିବା, ତ ସିଏ ହିଁ ଏମିତିକା କାମ କରିବେ, କାହା ଉପରେ ବିଶ୍ୱାସ ଗାର୍ଡିଆନ ମାନେ କରିକି ପିଲାମାନଙ୍କୁ ଛାଡ଼ିବେ ତାଙ୍କ ସ୍କୁଲକୁ? ନିଶ୍ଚିତ ଭାବରେ ବହୁତ ବଡ଼ କଥା ଆମେ କହିପାରିବା। ପିଲାମାନଙ୍କ ଭବିଷ୍ୟତ କ'ଣ ଏଠି, ମାନେ ଯେଉଁ ପିଲା ମାନେ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସ୍କୁଲକୁ ଛାଡ଼ିଥାନ୍ତି ଗାର୍ଡିଆନ ମାନେ, ସେଇଠି ହେଡ୍ ହିଁ ପିଲା ବିକ୍ରିର ରାକେଟର ମାଷ୍ଟର ମାଇଣ୍ଡ ବନୁଛନ୍ତି। ନିଶ୍ଚିତ ଭାବରେ ବହୁତ ଆମ ଦେଶ ପାଇଁ ଆମେ କହିପାରିବା ବହୁତ ମାନେ ଗୋଟେ ବଡ଼ କଥା ଏଟା କହିପାରିବା, କାରଣ ବହୁତ ଲୋକଙ୍କର ପିଲା ସ୍କୁଲ ଯାଉଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଆପଣ ପିଲାମାନଙ୍କୁ ଛାଡ଼ୁଛନ୍ତି, ତ ନିଶ୍ଚିତ ଭାବରେ ସବୁକିଛି ତନାଘନା କରିକି ଛାଡ଼ନ୍ତୁ, ତା ସହିତ ଯାଞ୍ଚ ପରୀକ୍ଷା ମଧ୍ୟ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଠିକ୍ ଲାଗିଥିବ। ଯଦି ଲାଗିଥିବ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।